କଳାହାଣ୍ଡିର ଗାଁ ସାଧୁଆପଲ୍ଲୀ ମାଳୁଆ କନ୍ଧ କୁଇଁ ସମ୍ପ୍ରଦାୟକୁ ବିକାଶ ଥୋକା ଗାଁକୁ ନାହିଁ ପକ୍କା ରାସ୍ତା ସ୍ୱଚ୍ଛ ପାନୀୟ ଜଳ ସାତ ସପନ ଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆ ସାହି ପଞ୍ଚାୟତର ଆଦିବାସୀ ଗାଁ ସାଧୁଆପଲ୍ଲୀର ଦୃଶ୍ୟ ଗାଁରେ ମୋଟ 22ଟି ପରିବାରର ପ୍ରାୟ 100ରୁ ଅଧିକ ଲୋକେ ବସବାସ କରନ୍ତି ଆଦିବାସୀ ମାଳୁଅ କନ୍ଧ ଭାବରେ ପରିଚିତ ଏହି ଲୋକମାନେ କୁଇ ଭାଷାରେ କଥାବାର୍ତ୍ତା କରନ୍ତି ରୋଜଗାର କହିଲେ ଜଙ୍ଗଲଜାତ ଦ୍ରବ୍ୟ ଓ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ସିଲେଇ କରି ଜୀବିକା ନିର୍ବାହ କରିଥାନ୍ତି କିନ୍ତୁ ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ବିକାଶ ଆଢୁଆଳରେ ଏମାନେ ବାଟ ତ ଯିବାକୁ ବି ଆମକୁ ଅସୁବିଧା ସବୁ ମେଡିକାଲକୁ ଯିବାକୁ ଅସୁବିଧା ଯୁଆଡେ ସଉଦାପତ୍ର ଯିବା ପାଇଁ ଅସୁବିଧା ସବୁ କଥା ଅସୁବିଧା ଆଉ କଣ ନଦୀରୁ ସାର ପାଣି ଯାଉଛୁ ଚୁଆ ଖୋଳିକିରି ନଦୀରୁ ବୁହାଇକିରି ପାଣି ଆଣୁଛୁ ଛାଣିକି କନ୍ଧ ଲୋକ ତ ଜଙ୍ଗଲ ଭିତରେ ଅଛନ୍ତି ତାଙ୍କର କଣ ଭାବ ଯେ ସେ ଘର କରିବେ ସେଟା କହୁଛନ୍ତି ସେମାନେ ଆଉ କଣ ହଲି ପତ୍ର ସିଲେଇ କରିକି ବଜାର ସହରକୁ ନେଲେ ଆମେ ଯାହା ପନିପରିବା ଆଣିବୁ ଆଉ ଚାଉଳ ପତ୍ର ଆଣିବୁ ରୋଷେଇ କରିକି ଖାଉଛୁ ଆଜ୍ଞା ଆଉ ପଇସା ପତ୍ର ହେଲେ ସିନା ଛାତ ଘର ହବ ଆଉ ଚାଉଳ ଘରରେ ଏଠି ପାଲ ଫାଲ ଭୁଡେଇକି ରହୁଛୁ ଆଉ କଣ କରିବୁ ସରକାରୀ ଦଉଛି ସମସ୍ତିକି ହେଲେ ଆମ ଏଇ ଆଦିବାସୀ କନ୍ଧକୁ କାହିଁ ଆଉ କୋଉଠି ଦଉଛନ୍ତି ଆଜ୍ଞା ଗମନାଗମନ ପାଇଁ ନା ଅଛି ଭଲ ରାସ୍ତା ନା ପିଇବା ପାଇଁ ମିଳୁଛି ସ୍ୱଚ୍ଛ ପାନୀୟ ଜଳ ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ ଗାଁରେ 2ଟି ନଳକୂପରୁ ଗୋଟିଏ ଅଚଳ ହୋଇପଡିଛି ଅନ୍ୟଟିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ନାଲି ପାଣି ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି ଅଞ୍ଚଳବାସୀ ବାଧ୍ୟ ହୋଇ ନାଳ ପାଣି ଉପରେ କରୁଛନ୍ତି ଭରସା ଅନ୍ୟ ଦିନମାନଙ୍କରେ ନାଳରୁ ପାଣି ଆଣି ଜୀବିକା ନିର୍ବାହ କରୁଥିବା ବେଳେ ଖରାଦିନେ ନାଳ ଶୁଖିଯିବାରୁ ବଢୁଛି ଚିନ୍ତା ସେମିତି ଗାଁରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ଆବାସ ଯୋଜନା ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ସତ୍ତ୍ୱେ ଫଳ ଶୂନ୍ୟ କଲେକ୍ଟରକୁ ଯାଇକି ଜଣେଇଥିଲୁ ବ୍ଲକକୁ ଯାଇକି ଜଣେଇଥିଲୁ ବିଡିଓକୁ ଜଣେଇଥିଲୁ କେହି ଆମ କଥା ବୁଝୁନାହାନ୍ତି ବିଡିଓ ନିଜେ ଆସିଥିଲେ ଏଇଠି ମିଟିଂ ହେଇଥିଲା ଗାଁ ଯାକ ମିଟିଂ ହେଇଥିଲା ନାଇଁ ନାଇଁ ଗୋଟେ ନିଷ୍ପତ୍ତି କର ଭୋଟ ଗର୍ଜନ କରନି ଦେଖିବା ତମ କଥା କହିଲେ ଆମେ ତ ଦେଖୁଛୁ ସିଏ ତ ଆସିକି ଆମକୁ ସବୁ ଘର ଘର କି ଘର ଘର କି ବୁଲିଲା କାଇଁ ଘର ଖଣ୍ଡେ କାହାକୁ ନାହିଁ କି ଭଲରେ ରହିବେ ବୋଲି ପାଲ ଖଣ୍ଡେ ବି ନାହିଁ ଆମ ଗାଁର ତ ସମସ୍ୟା ସବୁ ଅଛି କଣ ନାହିଁ ବୋଲିକି କହିବୁ ସବୁ ସମସ୍ୟା ଅଛି ଏକରେ ରାସ୍ତା ନାହିଁ ଆଉ ଏକରେ ଘର ବି ନାହିଁ ଏଠି ଆସିନି ତ ଆପଣ ଦେଖନ୍ତୁ ଆମ ଗାଁକୁ ଆମେ ଯୋଉ ନଳକୂଅରୁ ପାଣି ଖାଉଛୁ ସେଟା ଖାଲି ଲୁହାଳିଆ ଲୁହାଳିଆ ଗନ୍ଧ ଅଛି ଯାଇକି ନଦୀରୁ ଚୁଆ ଖୋଳିକି ପାଣି ଧରିକି ଆସିକି ଖାଉଛୁ ନଦୀରେ ବି ଗାଧୋଉଛୁ ଏବେ ବଦଳିଛି ସରକାର ଲୋକଙ୍କ ମନରେ ଭରିଛି ଆଶା ସାଧୁଆପଲ୍ଲୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନୂଆ ବିଧାୟକ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା 24 ବର୍ଷ ଭିତରେ କଣ ହେଇଛି ଇଏ ହଉଛି ଏଇ ଗଡିଆ ସାହି ପଞ୍ଚାୟତର ସାଧୁଆପଲ୍ଲୀ ଗାଁର ସ୍ଥିତି ଏବେ ନୂତନ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏ ଗାଁର ସମସ୍ୟା ପାଣି ସମସ୍ୟା ଏବଂ ରାସ୍ତାଘାଟ ଏ ଯୋଉ ପକ୍କା ଘର ଯୋଗେଇ ଦେବା ବୋଲି ସିଧାସଳଖ ପ୍ରତିଜ୍ଞା ରଖିଛନ୍ତି ସେଇ କଥାକୁ ଭରସା ରଖି ସେ ଭାରତୀୟ ଜନତା ପାର୍ଟିର ବିଧାୟକକୁ ନିର୍ବାଚିତ କରିଛନ୍ତି ତେବେ ଦେଖିବା ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ କେତେ ତାଙ୍କୁ ଦେଇଥିବା କଥାକୁ ପାଳନ କରୁଛନ୍ତି ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।